ତାରିଖରେ କାଶ୍ମୀରର ପହଲଗାମ ଠାରେ ହୋଇଥିବା ବର୍ବର, ଅମାନୁଷିକ ଏବଂ ଲୋମହର୍ଷଣକାରୀ ଆତଙ୍କବାଦୀ ଆକ୍ରମଣରେ ନିହତ ହୋଇଥିବା 28 ଜଣ ଭାରତୀୟ ନାଗରିକଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ସାରା ରାଜ୍ୟବାସୀଙ୍କ ପକ୍ଷରୁ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଏହି ଅମାନବୀୟ ଜଘନ୍ୟ ହତ୍ୟାକାଣ୍ଡର ଉପଯୁକ୍ତ ଉତ୍ତର ନିଶ୍ଚିତ ଭାବେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଦିଆଯିବ। ଏ ଦେଶ, ଏ ମାଟି, ଏ ଜାତିର ଜାତକରେ ହାରିବା ଲେଖା ହୋଇନି। ଗୋଟିଏ ହାତରେ ଶାସ୍ତ୍ର ଓ ଆର ହାତରେ ଶସ୍ତ୍ର ଧରି ଆମ ପ୍ରିୟ ଭାରତ ମାତା ଏ ପାଶବିକ ଆକ୍ରମଣର କଠୋରରୁ କଠୋରତମ ଜବାବ ଖୁବ୍ ଶୀଘ୍ର ଦେବାକୁ ଯାଉଅଛି। ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ରାଜ୍ୟବାସୀଙ୍କୁ ଜାତୀୟ ପଞ୍ଚାୟତରାଜ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଶାସନ ବ୍ୟବସ୍ଥାର ମୂଳ କେନ୍ଦ୍ର ହେଉଛି ପଞ୍ଚାୟତରାଜ ଶାସନ ବ୍ୟବସ୍ଥା। ଏହାକୁ ସୁଦୃଢ଼ କରିବା ପାଇଁ 1993 ମସିହା ଅପ୍ରିଲ 24 ତାରିଖ ଦିନ ସମଗ୍ର ଦେଶରେ 73ତମ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇ ପଞ୍ଚାୟତରାଜ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଥିଲା। ଶାସନ ପ୍ରଶାସନରେ ଜନମତର ପ୍ରାଧାନ୍ୟକୁ ସମ୍ମାନ ଦେବା ଆଉ ସେଥିପାଇଁ ଏହି ଦିନଟିକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ସାରା ଦେଶ ପାଳନ କରିଥାଏ। ଆଉ ଆଜି ମଧ୍ୟ ଆମ ରାଜ୍ୟ ଏହାକୁ ସାରା ପ୍ରଦେଶରେ ପାଳନ କରୁଅଛି। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତ ଏହାର ଗ୍ରାମରେ ବାସ କରେ। India lives in its villages. ଏଥିରେ କୌଣସି ଦ୍ୱିମତ ନାହିଁ। ଦେଶର ସମୁଦାୟ ଜନସଂଖ୍ୟାର ପ୍ରାୟ 69% ଗ୍ରାମରେ ଲୋକମାନେ ବାସ କରନ୍ତି। ସେଇଭଳି ଭାବରେ ଓଡ଼ିଶାରେ 83% ଲୋକ ଗ୍ରାମରେ ବାସ କରନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଗ୍ରାମର ବିକାଶ ହୋଇପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ଦେଶର ମଧ୍ୟ ବିକାଶ ହୋଇପାରିବ ନାହିଁ। ମୁଁ କହିବା ପାଇଁ ଚାହେଁ, ଗାଁ ହସିଲେ ହିଁ ଦେଶ ହସେ। ଏଣୁ ଗାଁର ବିକାଶ ହିଁ ଉତ୍ତମ ପ୍ରଶାସନର ମନ୍ତ୍ର। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ଦୂରଦୃଷ୍ଟି ନେତୃତ୍ୱରେ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସଂକଳ୍ପ ନିଆଯାଇଛି। ଠିକ୍ ସେହିଭଳି ଭାବରେ 2036 ମସିହା ସୁଦ୍ଧା ମଧ୍ୟ ଆମ ନୂଆ ସରକାର ଆସିଲା ପରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାକୁ 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ସେଥିପାଇଁ ଗ୍ରାମାଞ୍ଚଳ ବିକାଶ ପ୍ରକ୍ରିୟାରେ ଜନସହଭାଗିତା ବୃଦ୍ଧି ନିମନ୍ତେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ତାହାର ପ୍ରସ୍ତୁତି ଆଉ ସେଥିପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା ଆଉ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ, ପ୍ରତି ବ୍ଲକକୁ ସଶକ୍ତକରଣ କରିବାର ଇଏ ହେଉଛି ଏକ ରୋଡ଼ ମ୍ୟାପ୍ର ପ୍ରସ୍ତୁତି ଏବଂ ତାହାର କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ସେଥିପାଇଁ ଅନେକ ସମୟରେ ପଞ୍ଚାୟତରାଜ ଏ ଶାସନ ବ୍ୟବସ୍ଥାର ପ୍ରତ୍ୟେକଟି କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇ ଲୋକମାନଙ୍କୁ ଗ୍ରାମାଞ୍ଚଳରେ ନିରନ୍ତର ଭାବରେ ସେବା ପ୍ରଦାନ ଯୋଗାଇ ଦେବା ଆଉ ମୌଳିକ ସମସ୍ୟା ଗୁଡ଼ିକର ସମାଧାନ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଏ ପଞ୍ଚାୟତରାଜ ବ୍ୟବସ୍ଥା ବହନ କରି ଆସୁଅଛି। ଆଉ ସେଥିପାଇଁ ମଧ୍ୟ ଆମ ଓଡ଼ିଶା ପ୍ରଦେଶ ଜାତୀୟ ପଞ୍ଚାୟତ ପୁରସ୍କାର ଇଏ ପାଇବା ପାଇଁ ମଧ୍ୟ ଅନେକ ସମୟରେ ପ୍ରତିଯୋଗିତାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ପୁରସ୍କୃତ ମଧ୍ୟ ହେଇ ଆସୁଅଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ, ଆଜି ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟ ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଇଛି। ଏବଂ ସେଥିପାଇଁ 50% ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଭିତରେ ରଖାଯାଇଛି। ଆଜି ଯଦି ଆମେ ଦେଖିବା, ତାହେଲେ ସବୁ କ୍ଷେତ୍ରରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳା ସରପଞ୍ଚ, ମହିଳା ସମିତି ସଭ୍ୟା, ମହିଳା ଜିଲ୍ଲା ପରିଷଦ ସଭ୍ୟାମାନେ ମଧ୍ୟ ଆଜି ପ୍ରତ୍ୟେକ ଅଞ୍ଚଳର ବିକାଶ କାମ ପାଇଁ ନିଜେ ସେମାନେ ମଧ୍ୟ ଆଜି ଘରୁ ବାହାରି ଆଜି ଲୋକଙ୍କର ସେବା କରିବା ପାଇଁ, ଗାଁର ବିକାଶ କାମ କରିବା ପାଇଁ ଆଜି ସାମ୍ନାକୁ ଆଜି ବାହାରି ଆସିଛନ୍ତି। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆମ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମେ ଭୁଲିଯିବା ଉଚିତ ନୁହଁ, ଇଏ ମାଟିର ଅନ୍ୟତମ ମହାକବି ବଳରାମ ଦାସ, ଯିଏକି ଲୋକପ୍ରିୟ ପୁରାଣ ଲକ୍ଷ୍ମୀ ପୁରାଣର ସେ ରଚୟିତା। ସେ ସେଥିରେ ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇଥିବା ଏ କଥା ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି। ଆଉ ଏ ଲକ୍ଷ୍ମୀ ପୁରାଣ ହେଉଛି ପୃଥିବୀର ତଥା ଭାରତର ପ୍ରଥମ ପୁସ୍ତକ, ଯେଉଁଥିରେ କି ନାରୀ ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯାଇଛି। ଏଭଳି କୌଣସି ପୁସ୍ତକରେ ଲେଖାଯାଇ ନାହିଁ ଏହା ପୂର୍ବରୁ। ଏଣୁ ନିଶ୍ଚିତ ଭାବରେ ସାମଗ୍ରିକ କିଭଳି ଭାବରେ ବିକାଶ ହେଇପାରିବ, ଗ୍ରାମାଞ୍ଚଳ ବିକାଶ ହେଇପାରିବ, ସେଥିପାଇଁ ଆଜି ଆମେ ତାକୁ ନିରନ୍ତର ଭାବରେ କାମ କରିବା ଆମ ସରକାର ଆଜି ଆରମ୍ଭ କରିଛନ୍ତି। ବନ୍ଧୁଗଣ, ପ୍ରାୟ 3 ଦଶନ୍ଧି ଧରି ଏହି ବ୍ୟବସ୍ଥା ଅନେକ ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ନେତୃତ୍ୱକୁ ମଧ୍ୟ ଜନ୍ମ ଦେଇଛି। ଆଉ ସେଥିରେ ଯଦି ଆମେ କହିବା ପାଇଁ ମୁଁ ପଛେଇବି ନାହିଁ, ଆଉ ତାର ଉଦାହରଣ ହେଉଛି ମୁଁ ନିଜେ। ଆଜି ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଆପଣମାନଙ୍କ ଆଶୀର୍ବାଦରେ ଆଜି ଦାୟିତ୍ୱ ବହନ କରିଛି। କିନ୍ତୁ ମୁଁ ନିଜେ ଆଜି ଏ ପଞ୍ଚାୟତରାଜ ଦିବସ ଅବସରରେ ଯେତେବେଳେ କହିବାର ଆବଶ୍ୟକତା ଅଛି, ଏଠି ଅନେକ ସରପଞ୍ଚ, ନମିନି ବା ସମିତି ସଭ୍ୟ ସଭ୍ୟ ଆପଣମାନେ ଏଠି ଉପସ୍ଥିତ ମଧ୍ୟ ଥିବେ, ଜିଲ୍ଲା ପରିଷଦ ମାନେ ବି ଉପସ୍ଥିତ ଥିବେ। 1997 ମସିହାରେ ମୋତେ ସୁଯୋଗ ମିଳିଥିଲା ସରପଞ୍ଚ ହେବାର ସୌଭାଗ୍ୟ। ସ୍ଥାନୀୟ ପ୍ରତିନିଧି ହିସାବରେ ପଞ୍ଚାୟତର ନେତୃତ୍ୱ ନେବା, ପଞ୍ଚାୟତର ସାଧାରଣ ସମସ୍ୟାକୁ ନିଜେ ଘରେ ଗାଁରେ ପହଞ୍ଚି ମାନେ ସେଠି ତାକୁ ଜାଣିବା, ତାର ସମାଧାନ କରିବା, ବ୍ଲକରେ ବିଡ଼ିଓ ଚେୟାରମ୍ୟାନ୍ ସହିତ ଫାଇଟ୍ କରିବା, ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ଲଢ଼େଇ କରି କାମ ନିଜ ପଞ୍ଚାୟତକୁ ନେବାର ଏବଂ ପ୍ରତିଟି ସମସ୍ୟାକୁ ହୃଦୟଙ୍ଗମ କରିବା କାମ ମୁଁ ଜାଣିଛି। ଲୋକଙ୍କର ସମସ୍ୟା କେତେ ଏବଂ ତାହା କିଭଳି ଭାବରେ ସମାଧାନ କରାଯିବ, ଆଉ ସେଇଥିପାଇଁ ନିରନ୍ତର ଭାବରେ ଲୋକଙ୍କୁ ସେବା ଦେବା ପାଇଁ, ଲୋକଙ୍କର ପାଇଁ କାମ ଆଣି ପହଞ୍ଚାଇବା ପାଇଁ ବ୍ଲକରେ ଜିଲ୍ଲାରେ ଦାବି କରିବା, ଇଏ ରାଜନୀତିକ ପାଠ ମୁଁ ପ୍ରଥମରେ ସରପଞ୍ଚ ହେଲା ପରେ ତାକୁ ଅଧ୍ୟୟନ କଲା ଭଳିଆ ମୁଁ ତାକୁ ଅଧ୍ୟୟନ କଲି ଆଉ ଶିଖିଥିଲି। ଆଉ ଶିଖିଥିବା କାରଣରୁ ଆଜି ହୁଏତ ମୋତେ ସୁଯୋଗ ବି ମିଳିଛି ଓଡ଼ିଶାରେ ଲୋକଙ୍କର ଶାସନରେ ପରିବର୍ତ୍ତନ ଆଣିବା, ପଞ୍ଚାୟତରାଜ ବ୍ୟବସ୍ଥାର ଶାସନକୁ ଆହୁରି ସୁସଂଗଠିତ କରି ଗଢ଼ି ତୋଳି ଛିଡ଼ା କରାଇବା। ଏଠି ଅନେକ ବିଧାୟକ ସାଂସଦ ମଧ୍ୟ ଅଛନ୍ତି ଏବଂ ଆମ ଓଡ଼ିଶାରେ ବି ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଭିତରୁ ଅନେକ ତୃଣମୂଳ ସ୍ତରର ଏ ଶାସନ ବ୍ୟବସ୍ଥା ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ କିଏ ତା ଭିତରୁ ନମିନି ହେଇଥିବେ, ସରପଞ୍ଚ ହେଇଥିବେ, ଜିଲ୍ଲା ପରିଷଦ ହେଇଥିବେ, ବ୍ଲକ ଚେୟାରମ୍ୟାନ୍ ହେଇକରି ମଧ୍ୟ ଆଜି ବିଧାୟକ ହେଇଥିବେ। ଏଠି ମଧ୍ୟ ଆମର ବିଧାୟକମାନେ ଅଛନ୍ତି। ବ୍ଲକ ଚେୟାରମ୍ୟାନ୍ ହେବାର ସୁଯୋଗ ଆମର ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ସାଧାରଣ ନମିନିରୁ ବ୍ଲକ ଚେୟାରମ୍ୟାନ୍ ଏବଂ ଆଜି ବିଧାୟକ ହେଇକରି ଆଜି ନିଜ ଅଞ୍ଚଳ ସହିତ ଓଡ଼ିଶାରେ ବିକାଶରେ ଆଜି ସାମିଲ ହେଇଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ସେମିତି ଅନେକ ଆହୁରି ସରପଞ୍ଚ ସଭ୍ୟ ବି ଥିବେ। ଏଣୁ ଆଜି ଏଥିରେ ଅନେକ ବିଧାୟକ ସାଂସଦ ସମ୍ପୃକ୍ତ ଥିବେ। ଆଉ ଯିଏ ତୃଣମୂଳ ସ୍ତରରୁ ଏ କାମ କରି ଆସୁଛି, ନିଶ୍ଚିତ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଧିକ ଜ୍ଞାନ ଆହରଣ କରିବା, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା, ନିରନ୍ତର ସେବା ପ୍ରଦାନ କରିବା, ଇଏ ଅତି ନିଶ୍ଚିତ ଭାବରେ ଆମେ ସେ ଲୋକଙ୍କର ଭାଷା ବୁଝିବା କାମ କରିବା, ଇଏ ଗୋଟେ ସିଧାସଳଖ ଭାବରେ ଇଏ ବ୍ୟବସ୍ଥା। ଆଜି ଆମେ ସମସ୍ତେ ଏଠି ଆଲୋଚନା କରୁଛନ୍ତି ପଞ୍ଚାୟତ ବିକାଶ। ଆଜି ପଞ୍ଚାୟତକୁ ବିକାଶ କରିବା ପାଇଁ, ସେ ପଞ୍ଚାୟତର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ଗ୍ରାମାଞ୍ଚଳର ବିକାଶ ହେଲେ ଦେଶର ବିକାଶ ହେବ। ପଞ୍ଚାୟତର ବିକାଶ ହେଲେ ଦେଶର ବିକାଶ ହେବ। ଆଉ ଗ୍ରାମାଞ୍ଚଳରେ ଆଜି ବିକାଶକୁ ଆଜି ପ୍ରାଧାନ୍ୟ ଦିଆଯାଉଛି, ଆମ ପ୍ରଧାନମନ୍ତ୍ରୀ ଦେଉଛନ୍ତି। ଅତୀତରେ ଗତ 2.5 ଦଶନ୍ଧିରେ ଗ୍ରାମ ସଭା ଆଉ ପଲ୍ଲୀ ସଭାକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରି ଦିଆଯାଇଥିଲା ବା ପଙ୍ଗୁ କରି ଦିଆଯାଇଥିଲା। ଏହାକୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରାଜନୈତିକ ଅଖଡ଼ା ଭାବରେ ଛିଡ଼ା କରାଯାଇଥିଲା। ଆଉ ସେଥିପାଇଁ ଜଳ, ଜମି, ଜଙ୍ଗଲକୁ ମଧ୍ୟ ବ୍ୟବସାୟୀଙ୍କ ହାତରେ ଟେକି ଦିଆଯାଉଥିଲା। ଆଉ ସେଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁଥିରେ ଲୋକମାନଙ୍କୁ ନ୍ୟାୟ ଦିଆଯିବ, ମୌଳିକ ସମସ୍ୟାର ସମାଧାନ କରାଯିବ, ତାହାକୁ ଯେଭଳି ଭାବରେ କରାଯିବା କଥା କରାଗଲା ନାହିଁ। ସେଇଥିପାଇଁ ଆଜି ଅନେକ ସମୟରେ ବିଭିନ୍ନ ଗ୍ରାମାଞ୍ଚଳର ବିକାଶ କେଉଁଠି ନା କେଉଁଠି ଅଧାରେ ଅଟକି ଯାଇଛି। ସେଥିପାଇଁ ଆଜି ଆମ ସରକାର ଆସିଲା ପରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସବୁ ପ୍ରକାରର ଆମ ସରକାର ପଦକ୍ଷେପ ନେଉଛନ୍ତି। ଆମେ ଜାଣିଛୁ, ମୁଁ ଜାଣିଛି, ଯାହାର ପ୍ରାଣକେନ୍ଦ୍ର ହେଉଛି ଗ୍ରାମ ସଭା ଏବଂ ପଲ୍ଲୀ ସଭା। ଯଦି ଗ୍ରାମ ସଭାରେ, ପଲ୍ଲୀ ସଭାରେ ଗୋଟିଏ ବିକାଶର କାମକୁ ଯଦି ସେଇଠି ସର୍ବସମ୍ମତିକ୍ରମେ ଅନୁମୋଦନ କରାଯିବ, ତାକୁ ଆପ୍ରୁଭାଲ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେ ଗାଁର ବିକାଶ ହେବ ହିଁ ହେବ। କିନ୍ତୁ ଏ କାମକୁ ଅନେକ ଦିନ ଧରି ତାକୁ ଗ୍ରାମ ସଭା କରାଯାଉନଥିଲା। କେବଳ ନାମକ ମାତ୍ର ପଞ୍ଚାୟତର ରେଜିଷ୍ଟରରେ ଗୋଟେ ନାମକୁ ଭର୍ତ୍ତି କରିଦିଅ, ଗୋଟିଏ ପ୍ରୋଜେକ୍ଟକୁ ଭର୍ତ୍ତି କରିଦିଅ, କାମ କରିବା ଇଏ ବ୍ୟବସ୍ଥା। ଇଏ ଶାସନ ପ୍ରଶାସନକୁ ଏକ ପ୍ରକାର ଇଭେଣ୍ଟ ମ୍ୟାନେଜମେଣ୍ଟରେ ରଖିଦିଆଯାଉଥିଲା, ଯେଉଁଥିପାଇଁ କି ଏ କାମ ଗୁଡ଼ିକ ଆପଣ ଦେଖୁଥିବେ, ଯେମିତି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଅନେକ ଦିନ ଧରିକିରି କାମ ଚାଲିଛି ଚାଲିଛି, ତାର ସମାପ୍ତ ହେଉନାହିଁ। ଆଜି ଭଳି ଗ୍ରୀଷ୍ମ ଦିନରେ, ଗରମ ଦିନରେ ମଧ୍ୟ ଲୋକମାନେ ପାଣି ପିଇବାର ଅନେକ ସମସ୍ୟାରେ ଛଟପଟ ହେଉଛନ୍ତି। ସମସ୍ତେ ନିଜର ଗରା ଧରି ପାଣି ଆଣିବା ପାଇଁ ସେମାନେ ରାସ୍ତାରେ ଓହ୍ଲେଇ ଆସୁଛନ୍ତି ଆଉ ଦାବି ମଧ୍ୟ କରୁଛନ୍ତି। ଆମ ସରକାର ଆସିଲା ପରେ 2024 ମସିହା ଜୁନ୍ ମାସ 12 ତାରିଖରେ ଶପଥ ନେଲା ପରେ କିଭଳି ଭାବରେ ଏ କାମକୁ ତ୍ୱରାନ୍ୱିତ କରାଯିବ, ଲୋକଙ୍କୁ ପାଣି ଦିଆଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦିଆଯିବ, ବିଜୁଳି ଯୋଗାଇ ଦିଆଯିବ, ଇଏ ମୌଳିକ ସମସ୍ୟା, ତାହାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଜି ନୂଆ ଯୋଜନା ଭିତରେ ଲୋକଙ୍କୁ ସାମିଲ କରି ଆପଣମାନଙ୍କର ସହିତ ସମଭାଗିଦାରୀରେ କାମ କରିବା ପାଇଁ ବିକଶିତ ଗାଁ, ବିକଶିତ ଓଡ଼ିଶା ଆଜି ଆମ ଏ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରକୃତ ଗାଁର ବିକାଶକୁ ଆଗକୁ ନେବା ପାଇଁ ନିରନ୍ତର ଭାବରେ 10,000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଗାଁର ବିକାଶ ହେବ, ଗାଁରେ ପାଣି ପହଞ୍ଚିବ, ଗାଁରେ ସାଧନ କେନ୍ଦ୍ର ଆଜି ଆପଣଙ୍କର କମ୍ୟୁନିଟି ସେଣ୍ଟର ହେବ, ରାସ୍ତା ହେବ। ସେଇଥିପାଇଁ ତ ଆଜି ଆମେ ପଞ୍ଚାୟତରାଜ ଦିବସରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯାଉଛୁ। ଆଉ ଏହାକୁ 2026 ମସିହା ସୁଦ୍ଧା ପ୍ରତ୍ୟେକ ଗାଁକୁ ପାନୀୟ ଜଳ, ସବୁ ଗାଁକୁ ରାସ୍ତା, ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର। ଅତୀତରେ ଇନ୍ଦିରା ଆବାସ ଘର, ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ଏ ବ୍ୟବସ୍ଥା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଏସବୁ ଦିଆଯାଉଥିଲା। କିନ୍ତୁ ସେଥିରେ ବି ବିଗତ ଦିନମାନଙ୍କରେ ପଞ୍ଚାୟତରାଜ ମାଧ୍ୟମରେ ଯେଉଁ ଘର ଦିଆଯାଉଥିଲା, ସେଥିରେ ମଧ୍ୟ ଲୋକଙ୍କୁ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଦିଆ ନଯାଇ ଅନେକ ଦଳୀୟ ଭିତ୍ତିରେ ତାହାର ବଣ୍ଟନ କରାଯାଉଥିଲା ସେ ଘରକୁ। ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି ଏବଂ ଆମ ସରକାର ଆସିଲା ପରେ ଯୋଗ୍ୟ ହିତାଧିକାରୀ ପାଇବ। ସେଥିପାଇଁ ନୂଆ ସର୍ଭେ ହାତକୁ ନେଇ ଆଜି ଆହୁରି ଅଧିକ କିଭଳି ଭାବରେ 15 ଲକ୍ଷରୁ ଅଧିକ ଲୋକ ଘର ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାକୁ ମଧ୍ୟ ଦେବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ସେଇଭଳି ଭାବରେ ଯେଉଁ ଲୋକମାନେ ସେଥିରୁ ବି ଅନେକ ସମୟରେ ବଞ୍ଚିତ ହେଉଛନ୍ତି, ଅନେକ ଗରିବ ଲୋକ ଯେଉଁମାନେ ଏଥିରେ ଅନେକ ସମୟରେ ପାଇବାରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସେମାନଙ୍କୁ ମଧ୍ୟ ଘର ଯୋଗାଇ ଦିଆଯିବ। ସେଥିପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି ଆପଣମାନଙ୍କ ସାମ୍ନାରେ। କିଛି ଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲାରୁ ଇଏ ପ୍ରୋଗ୍ରାମକୁ, ଇଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା, ଅନ୍ତର୍ଦୟ ଗୃହ ଯୋଜନା। ସେଥିରେ ଅତି ଗରିବ ଲୋକ, ଯିଏ ଭିନ୍ନକ୍ଷମ, ଯିଏ ବିଧବା, ରୋଗୀ, ଅନାଥ, ନିରାଶ୍ରୟ, ଏଭଳି ଲୋକଙ୍କୁ ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନାରେ ତୁରନ୍ତ ଗୃହ ଯୋଗାଇ ଦେବା କାମ ଆଜି ଆମ ସରକାର କାର୍ଯ୍ୟକ୍ରମ ଆଜି ହାତକୁ ନେଇକି ତାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। 7550 କୋଟି ଟଙ୍କା ବ୍ୟୟରେ ଇଏ କାର୍ଯ୍ୟକ୍ରମ 3 ବର୍ଷ ଭିତରେ, ଆଗାମୀ 3 ବର୍ଷ ଭିତରେ କରାଯିବ। ଆଉ ସେଥିପାଇଁ ଚଳିତ ବର୍ଷ ମଧ୍ୟ 25-26 ଆର୍ଥିକ ବର୍ଷରେ 2600 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ। ଯେଉଁ ଲୋକଟି ପାଇପାରୁନାହିଁ, ବିଗତ ଦିନମାନଙ୍କରେ କିଏ ପଲିଥିନ୍ ତଳେ ରହୁଛି, କିଏ ଭିକ ମାଗିକିରି ଗଛ ମୂଳେ ରହୁଛି, କାହାର ବାରଣ୍ଡାରେ ଶୋଉଛି, ସେଭଳି ଲୋକଙ୍କୁ ମଧ୍ୟ ଖୋଜିକି ଆମେ ବାହାର କରି ତାକୁ ମଧ୍ୟ ଘରଟିଏ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରୁଛନ୍ତି। ଇଏ ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ ଯଦି ଆମେ ଆଜି ପ୍ରକୃତରେ ଗ୍ରାମାଞ୍ଚଳର ସେଇ ଲୋକମାନଙ୍କୁ ଆଜି ଯଦି ଆମେ ନ୍ୟାୟ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଇଏ ବାସ୍ତବ ଚିତ୍ର ଲୋକମାନଙ୍କର ପାଖରେ ପହଞ୍ଚାଇ ସମାଧାନ କରିବା ପାଇଁ ଆମେ ଯେଉଁ ବିଶ୍ୱାସ ନେଇକରି ଆଜି କାମ କରିବା ପାଇଁ ଯାଉଛୁ, ତାହା ନିଶ୍ଚିତ ଭାବରେ କରାଯିବ। ଅତୀତରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 23 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଦିଆ ସରିଛି ଏବଂ ତା ଭିତରୁ ଆହୁରି 4 ଲକ୍ଷ ଉର୍ଦ୍ଧ୍ୱ ଘର ନିର୍ମାଣାଧୀନ ଅଛି। ଅର୍ଥାତ୍ 23 ଲକ୍ଷ ଆଉ 4 ଲକ୍ଷ ହେଲେ 27 ଲକ୍ଷ ଘର ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଘର ପ୍ରଦାନ କରି ସାରିଛନ୍ତି। ଏବେ ଆମେ 26 ଲକ୍ଷ ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରିଛୁ, ଯେଉଁମାନେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ହିସାବରେ ସେମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଦିଆଯିବ। ଏବଂ 5 ଲକ୍ଷ ଲୋକଙ୍କୁ, ଯେଉଁମାନଙ୍କୁ ମୁଁ କହୁଥିଲି ଅତି ଭିନ୍ନକ୍ଷମ, ବିଧବା, ରୋଗୀ, ଅନାଥ, ନିରାଶ୍ରୟ ଲୋକମାନେ, ସେମାନଙ୍କୁ ମଧ୍ୟ 7550 କୋଟି ଟଙ୍କା ବ୍ୟୟରେ ଘର ମଧ୍ୟ ପ୍ରଦାନ କରାଯିବ। କେହି ବି ବାଦ ପଡ଼ିବେ ନାହିଁ। ଆଉ ସେଥିପାଇଁ ଆମେ ନିରନ୍ତର ଭାବରେ ଇଏ କାମ କରୁଛୁ। ସେଇଭଳି ଭାବରେ ଅନେକ ସମୟରେ ରେସନ କାର୍ଡ଼ ବହୁତ ଲୋକ ପାଇବାରୁ ବଞ୍ଚିତ ହେଇ ଆସୁଛନ୍ତି। ସେମାନଙ୍କର ଦାବି ଯେଉଁମାନେ ପାଇନାହାନ୍ତି, ଅନେକ ସମୟରେ ଦାବି କରି ଆସୁଥିଲେ, କିନ୍ତୁ ସେମାନଙ୍କୁ କାର୍ଡ଼ ଦିଆଯାଉନଥିଲା କି ସର୍ଭେ କରାଯାଉନଥିଲା ଏବଂ ଗୋଟିଏ ପୋର୍ଟାଲ ଖୋଲା ଯାଇଥିଲା, ସେ ପୋର୍ଟାଲକୁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ଆମ ସରକାର ଆସିଲା ପରେ ଆଜି ଯେଉଁ ଲୋକମାନେ ରେସନ କାର୍ଡ଼ ପାଇନାହାନ୍ତି, ଅନେକ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ସେମାନେ ବଞ୍ଚିତ ହେଉଥିଲେ, ରେସନ ପାଇପାରୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଏବେ ଯେଉଁ ଲୋକମାନେ ଏଥିରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ 6 ଲକ୍ଷ ଲୋକ ସେମାନଙ୍କର ନାମ ସାମ୍ନାକୁ ଆସିଛି ଏବଂ ଅନେକ ଲୋକ ମଧ୍ୟ ଏଥିରେ ଅଯୋଗ୍ୟ ଥିଲେ, ଅନେକ ଲୋକ ମଧ୍ୟ ସେଥିରେ ତାଙ୍କର ଦେହାନ୍ତ ହେଇଯାଇଛି, ଯାହାଫଳରେ କି 6 ଲକ୍ଷ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ରେସନ କାର୍ଡ଼ ଦେବାର ବ୍ୟବସ୍ଥା ଆମ ସରକାର ଏବେ କରିବା ପାଇଁ ଯାଉଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହୁଁଛି ଯେ ଆଜି ଏଭଳି ଏକ ବ୍ୟବସ୍ଥା, ପଞ୍ଚାୟତରାଜ ଶାସନ ବ୍ୟବସ୍ଥା, ଏବଂ ସେଥିପାଇଁ ଇଏ ପଞ୍ଚାୟତରାଜ ଦିବସ ଅବସରରେ ଆଜି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ସମସ୍ୟା ଶୁଣୁଛୁ। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମ୍ବଲପୁରକୁ ଯାଇଥିଲୁ। ସରକାର ନିଜେ ଭୁବନେଶ୍ୱରରେ ଯେଉଁ ଜନଶୁଣାଣି ହୁଏ, ତାକୁ ଆମେ ଗ୍ରାମାଞ୍ଚଳକୁ ଯାଇ ସମ୍ବଲପୁରରେ ତାର ଜନଶୁଣାଣି କରାଇଥିଲୁ। 10 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ସେଠି ଯାଇ, ଅଧିକାରୀମାନେ ଯାଇ ଆମେ ଲୋକଙ୍କର ହାରି ଗୁହାରି ଶୁଣିବା, ଇଏ କାର୍ଯ୍ୟକ୍ରମ ଆମେ କରାଇ ଆଜି ଲୋକଙ୍କର ସୁଖ ଦୁଃଖ ବୁଝିବା, ଲୋକମାନଙ୍କୁ ସିଧାସଳଖ ଭାବରେ ଯୋଡ଼ି ହେବାରେ ଆଜି ସରକାର ଆଜି ନିଜେ ଇଏ କାମଟି ତଳକୁ ଯାଇ କରୁଛନ୍ତି। ଗାଁର ଉନ୍ନତିରେ ରାଜ୍ୟର ଉନ୍ନତି ହେବ ଏବଂ ଦେଶର ମଧ୍ୟ ଉନ୍ନତି ହେବ। ଆଉ ସେଇ ଆଧାରରେ ବିଭିନ୍ନ ସରକାରୀ ଯୋଜନା ତାକୁ କାର୍ଯ୍ୟକାରୀ କରାଇବା ଆଉ ତାହା ମାଧ୍ୟମରେ ଲୋକମାନଙ୍କୁ ତାଙ୍କର ସାମାଜିକ, ଅର୍ଥନୈତିକ, ମୌଳିକ ସେବା, ଭିତ୍ତିଭୂମି, ମାନବ କଲ୍ୟାଣ ତଥା ପ୍ରାକୃତିକ ସମ୍ବଳର ପରିଚାଳନା କ୍ଷେତ୍ରରେ କିଭଳି ଭାବରେ ଆମ ଓଡ଼ିଶା, ଆମ ସରକାର ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ସେଥିପାଇଁ ନିରନ୍ତର ଭାବରେ ଆମେ ଏ କାର୍ଯ୍ୟକ୍ରମକୁ କରିଚାଲିଛନ୍ତି। ଆଜି ଏଠି କ୍ରୀଡ଼ା ବିଭାଗର ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କ୍ରୀଡ଼ା ବିଭାଗରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଆଜି 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯାଉଛି। ଆଉ ସେଥିପାଇଁ 4124 କୋଟି ଟଙ୍କା ଏ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି। କେବଳ ଖାଲି ଷ୍ଟାଡିୟମ ହେବ ନାହିଁ, ତା ସହିତ ମଧ୍ୟ ସେଥିରେ ଇନଡୋର ଗେମ୍ ପାଇଁ ମଧ୍ୟ ଇନଡୋର ଷ୍ଟାଡିୟମ ହେବ। ଏ ସମସ୍ତ କ୍ଷେତ୍ରରେ ଆଜି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଯେଉଁ ଆମର ଷ୍ଟାଡିୟମ ହେବ, ସେଥିରେ 15 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ ଏବଂ 14ରୁ 15 ଏକର ପର୍ଯ୍ୟନ୍ତ ଜମିରେ ହେବ। ଏକ ସୁଦୃଢ଼ କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ର ବନାଯିବ, ଯେଉଁଥିରେ କି ସେଥିରେ କ୍ରିକେଟ, ଫୁଟବଲ, ଆଥଲେଟିକ୍ସ, ଖୋଖୋ, କବାଡ଼ି, ଏହା ସହିତ ମଧ୍ୟ ଆପଣଙ୍କର ଇନଡୋର ଗେମ୍ ଯେଉଁଟାକି ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ଏହାକୁ ମଧ୍ୟ ଖେଳାଯିବା ପାଇଁ କ୍ରୀଡ଼ା କ୍ଷେତ୍ରରେ ଏକ ଗ୍ରାମାଞ୍ଚଳରେ ପ୍ରତି ବ୍ଲକ ଅଞ୍ଚଳରେ କରାଯିବାର ଏବଂ ତା ସହିତ ମଧ୍ୟ ପ୍ରତି ପଞ୍ଚାୟତରେ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଇଏ ଯୋଜନା ମାଧ୍ୟମରେ ମଧ୍ୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମିନି ଷ୍ଟାଡିୟମ କରାଯିବାର ଇଏ ଯୋଜନା ମଧ୍ୟ କରାଯାଇଛି ଏବଂ ସେଥିପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବ, ତା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ମାନ୍ୟବର ଏଠି ଆମର ଶକ୍ତି ମନ୍ତ୍ରୀ ତାଙ୍କର ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଆସିଲା, ସେ କହୁଥିଲେ PM ସୂର୍ଯ୍ୟ ଘର ମୁଫ୍ତି ବିଜୁଳି ଯୋଜନା ମାଧ୍ୟମରେ ଏ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁକ୍ତି ବିଜୁଳି ଯୋଜନା, ଏହା ମାଧ୍ୟମରେ 1800 କୋଟି ଟଙ୍କାର ବ୍ୟବସ୍ଥା ଆମେ କରୁଛୁ। ସେଥିରେ 3 ଲକ୍ଷ ଉପଭୋକ୍ତାଙ୍କୁ 2027 ମାର୍ଚ୍ଚ 31 ତାରିଖ ସୁଦ୍ଧା ସୌରଶକ୍ତି ଜରିଆରେ ବିଜୁଳି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି ଏବଂ ସେଥିରେ ଆମେ ଟପଅପ୍ ଦେଉଛୁ, ଯାହା କି ଆପଣଙ୍କର ଯଦି 3 କିଲୋ ୱାଟ୍ ପାଇଁ 1,38,000 ଟଙ୍କା ସବସିଡ଼ି ଦେବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରୁଛନ୍ତି। କେନ୍ଦ୍ର ସରକାର ଅର୍ଥ ଯୋଗାଉଛନ୍ତି, ରାଜ୍ୟ ସରକାର ଟପଅପ୍ ଆକାରରେ ଏଥିରେ ସବସିଡ଼ି ଯୋଗାଇ ଦେବା ଫଳରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁଲଭରେ ସହଜରେ ଆପଣ ଇଲେକ୍ଟ୍ରିକ୍ କେମିତି ପାଇପାରିବେ PM ସୂର୍ଯ୍ୟଘର ମାଧ୍ୟମରେ ଏବଂ ତାହା କରିବା ଦ୍ୱାରା ବିନା ମୂଲ୍ୟରେ ଆପଣ ବିଜୁଳି ପାଇପାରିବେ ଏବଂ ଅଧିକ ବିଜୁଳି ଉତ୍ପାଦନ ହେଲେ ଆପଣ ସେ ବିଜୁଳିକୁ ମଧ୍ୟ ବିକ୍ରି କରିପାରିବେ, ସେଥିରେ 2 ପଇସା ମଧ୍ୟ ପାଇବାର ଏ ବ୍ୟବସ୍ଥା ଆଜି ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଆଜି ଏହା ହେବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭାଷଣର ଶେଷ ସମୟରେ କହିବା ପାଇଁ ଚାହୁଁଛି, ପଞ୍ଚାୟତରାଜକୁ ସୁଦୃଢ଼ କରିବା ପାଇଁ ଏବଂ ସେଥିପାଇଁ ପଞ୍ଚାୟତ ମନିଟରିଂ ସିଷ୍ଟମର ଆଜି ଶୁଭାରମ୍ଭ ହେବା ପାଇଁ ଆଉ କିଛି କ୍ଷଣ ପରେ ହେବା ପାଇଁ ଯାଉଅଛି। ସେଥିରେ ଇ ପଞ୍ଚାୟତ ସଭା ପୋର୍ଟାଲର ଉନ୍ମୋଚନ କରାଯିବ ଏବଂ ସେଥିପାଇଁ ବିଭିନ୍ନ ପ୍ରକାରର ରେକର୍ଡ଼ ପ୍ରସ୍ତୁତି, ମଞ୍ଜୁରୀ, ଅନୁମୋଦନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ PPMS ପୋର୍ଟାଲର ମଧ୍ୟ ଉନ୍ମୋଚନ ଏହା କରାଯିବ। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପଞ୍ଚାୟତର ଏ କାର୍ଯ୍ୟକ୍ରମରେ 1 ନମ୍ବର ହେବେ ସେମାନଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯିବ ଆଉ ସେଥିପାଇଁ ମଧ୍ୟ ସେମାନଙ୍କୁ ପୁରସ୍କାର ଦିଆଯିବ। ଏଇଭଳି ଭାବରେ 613ଟି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତକୁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ବା ହେଇଥିବେ ସେମାନଙ୍କୁ ମଧ୍ୟ ସେଥିରେ ଆର୍ଥିକ ପ୍ରୋତ୍ସାହନ ରାଶି ବଣ୍ଟନ କରାଯିବ। ସେଥିରେ 32 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଏହାକୁ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହେଇଛି ଏବଂ ତାହା ମଧ୍ୟ ଆଜିର ଦିନରେ ଅନେକ ଯେଉଁମାନେ ଭଲ କାମ କରିଛନ୍ତି ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇ ସମ୍ମାନିତ କରାଯିବ। ବନ୍ଧୁଗଣ, ମୁଁ କହିବା ପାଇଁ ଚାହୁଁଛି, ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ, ପୂର୍ବୋଦୟରୁ ବିକାଶ ଏବଂ ପୂର୍ବୋଦୟର ବିକାଶ ହେଲେ ଭାରତର ବିକାଶ ହେବ ଏବଂ ସେଥିପାଇଁ ନରେନ୍ଦ୍ର ମୋଦିଜୀ ତାଙ୍କର ସଂକଳ୍ପକୁ ସାକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ରାଜ୍ୟ ସରକାର ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଯାଇ ସୁଭଦ୍ରା ଯୋଜନା ଏବଂ ଆପଣଙ୍କର ଚାଷୀଙ୍କୁ ଇନପୁଟ୍ ସହାୟତା ଯୋଜନା, ଯୁବକମାନଙ୍କୁ ନିଯୁକ୍ତି, ଶ୍ରମିକମାନଙ୍କୁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ତାଙ୍କୁ ଜବ୍ ଦେବା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ ଅନ୍ତର୍ଭୁକ୍ତ କରାଇବା, ଏଇଭଳି ଭାବରେ ନିରନ୍ତର କାମ କରିବା ଦ୍ୱାରା ଆଜି ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ଆମର ମହିଳା ବିକାଶର ମନ୍ତ୍ରୀ ଏ ଜିଲ୍ଲାର ଏବଂ ଓଡ଼ିଶାର ନାରୀ ନେତ୍ରୀ ଆପଣଙ୍କ ସାମ୍ନାରେ ତାଙ୍କ ଦ୍ୱିପଦ କଥା ବି ରଖିକି ଆପଣମାନଙ୍କ ପାଖରେ କଥା ରଖିଲେ। ଲକ୍ଷପତି ଦିଦି, ଏ ଲକ୍ଷପତି ଦିଦି ତିଆରି କରିବାରେ ଆଜି ସୁଭଦ୍ରା ଯୋଜନା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ବହୁ ସମୟରେ ସମାଲୋଚନା ହେଉଥିଲା ଯେ ଇଏ ଯେଉଁ 5000 ଟଙ୍କା ଦିଆଯାଉଛି ଗୋଟିଏ କିସ୍ତିରେ, ଇଏ ଟଙ୍କାରେ ତ ଲୋକଙ୍କର ଯେଉଁ ଯୋଜନା ସଫଳ କେବେ ହେବ ନାହିଁ, ମହିଳାଟିଏ ସଶକ୍ତିକରଣ ହେଇପାରିବ ନାହିଁ, ତା ଘରକୁ ଯେଉଁ ଛୋଟ ବ୍ୟବସାୟଟି କରୁଛି ତାକୁ ଇଏ ଟପ୍ ଆକାରରେ ବା ଆର୍ଥିକ ସହାୟତା ହିସାବରେ ବିଶେଷ କିଛି ଇଏ ସହାୟତା ହେଇପାରିବ ନାହିଁ। ଆଉ ସେ ଲୋକଙ୍କର ଆକଳନ ଆଜି ଭୁଲ ହେଇଛି, ଯେଉଁଥିରେ କି ସୁଭଦ୍ରା ଯୋଜନାରେ ଯେଉଁ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଗଲା, ଆଜି ମହିଳାମାନେ ସଶକ୍ତିକରଣ ହେବାରେ ସେମାନଙ୍କ ଆର୍ଥିକ କ୍ଷେତ୍ରରେ ଅଧିକ କିଭଳି ଭାବରେ ସ୍ୱାବଲମ୍ବନଶୀଳ ହେଇପାରିବେ ସେଥିପାଇଁ ଇଏ ସହାୟକ ହେଇପାରିଛି। ଆଉ ସେଥିପାଇଁ ଏଇ ଗୋଟିଏ ବର୍ଷ ବି ପୁରି ନାହିଁ, ବିଗତ 10 ମାସ ଭିତରେ ଅର୍ଥାତ୍ ଗତ 6 ମାସ ଭିତରେ ଆମେ ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ତାକୁ ଆମେ ଲଞ୍ଚିଂ କରେଇଥିଲୁ ଭୁବନେଶ୍ୱରରେ। ପ୍ରଧାନମନ୍ତ୍ରୀ ଆସିଥିଲେ। ସେଦିନଠାରୁ ଆଜିକୁ ହିସାବ କଲେ ମାତ୍ର 6 ମାସ ହେଉଛି। ସେ 6 ମାସ ଭିତରେ ଲଞ୍ଚିଂ ହେଇଥିବା ସୁଭଦ୍ରା ଯୋଜନାରେ ଯେତେବେଳେ ଆମେ ମହିଳାମାନଙ୍କୁ ଆଜି ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କଲୁ, ସେମାନେ ବ୍ୟବସାୟ କଲେ, ଏ ଅର୍ଥକୁ ବିନିଯୋଗ କଲେ, ନିବେଶ କଲେ। ଆଜି ବଡ଼ ସୌଭାଗ୍ୟର କଥା ଯେ ଆଜି ଭାରତ ବର୍ଷରେ ଆମ ଓଡ଼ିଶାର ସୁଭଦ୍ରା ଭଉଣୀମାନେ ଆଉ ମା ମାନେ ଆଜି ଆମ ଦେଶରେ ନମ୍ବର 1 ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲକ୍ଷପତି ଦିଦି ହେବାରେ। ତାହାର ସଦ୍ୟ ପ୍ରମାଣ ହେଉଛି ଏହାର ନମୁନା। ଆଜି ଭାରତ ବର୍ଷରେ ଆମେ ନମ୍ବର 1 ହେଲେ ଲକ୍ଷପତି ଦିଦି ହେବାରେ। 17 ଲକ୍ଷ ଆମର ମହିଳାମାନେ ଲାଖପତି ଦିଦି ହେଲେ। ଇଏ କଣ ସୌଭାଗ୍ୟର କଥା। ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଆଉ ଟିକେ ଜୋର କରି ସେ ଯେଉଁ ଆମ ଟୋପି ପିନ୍ଧିଥିବା ତାକୁ ଟିକେ ଆମେ ହଲେଇବା, ମା ମାନେ ଟିକେ ହୋଲୋଡ଼ି ଦେବା, କରତାଳି ମଧ୍ୟ ଦେବା। ଭାରତ ମାତା କି, ଭାରତ ମାତା କି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଲାଖପତି ଦିଦି ହେବାରେ ଆମ ଓଡ଼ିଶା ପ୍ରଥମ ହେଇଛି ଭାରତ ବର୍ଷରେ। ଆମ ସରକାର କାମରେ ବିଶ୍ୱାସ କରନ୍ତି, କାମ କରି ଆଜି ଦେଖେଇଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ ଚାଷୀଙ୍କୁ ମଧ୍ୟ ଇନପୁଟ୍ ସହାୟତା କ୍ଷେତ୍ରରେ ପର କୁଇଣ୍ଟାଲରେ 800 ଟଙ୍କା ଇନପୁଟ୍ ସହାୟତା ବୋନସ୍ ଭଳିଆ ଆମେ ଦେବା ଏବଂ ଚାଷୀଙ୍କୁ ଆମେ ଦେଇଛୁ। PM କିଷାନ, CM କିଷାନ ସହିତ ଯୋଡ଼ି ଭାରତ ବର୍ଷର ସବୁଠାରୁ ଭଲ ସ୍କିମ୍ କରି କରି ଆଜି ଆମେ ଚାଷୀଙ୍କୁ ସହଯୋଗ କରିପାରିଛୁ। ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ଆଉ ସେଥିପାଇଁ ଆଜି ନିରନ୍ତର ଭାବରେ ଇଏ କାମ ଆଜି ଆମେ କାହିଁକି ଜୋର କରି କହୁଛୁ, କଥା ଦେଇଥିଲୁ 10 ମାସ ଭିତରେ କରିକି ଦେଖେଇଲୁ। ପ୍ରଭୁ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ଗୋଟିଏ ଘଣ୍ଟା ପରେ କ୍ୟାବିନେଟରେ ନିଷ୍ପତ୍ତି, ତାହାର 12 ଘଣ୍ଟା ପରେ ସକାଳେ ଆସିକି ଏଇ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କାମ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କର ଉପସ୍ଥିତିରେ କରାଗଲା। ଇଏ କାମକୁ କରିକରି ଆଜି ଆମ ସରକାର ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନିରନ୍ତର ଭାବରେ ପ୍ରତି ଗତ 10 ମାସରେ 10ଟି ବଡ଼ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରିବା ଆଜି ଆମ ସରକାର କରିକି ଦେଖେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଜି ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯାଉଛୁ। ପଞ୍ଚାୟତରାଜ ଏ ଶାସନ ବ୍ୟବସ୍ଥାରେ ସବୁଠାରୁ ବଡ଼ ଉପଲବ୍ଧି ଆଜି ଆମେ ହେବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ତାଙ୍କର ମୌଳିକ ସମସ୍ୟାକୁ ପୂରଣ କରିବା ପାଇଁ ଆମେ ସଂକଳ୍ପ ନେଉଛୁ। ଆଜିର ଏ ପଞ୍ଚାୟତରାଜ ଦିବସର ଅବସରରେ ଲୋକଙ୍କୁ ପିଇବା ପାଣି, ଲୋକଙ୍କୁ ମୁଣ୍ଡ ଉପରେ ଛାତ ଘର, ଆମେ PM ସୂର୍ଯ୍ୟ ଘର ଏବଂ ସୌଭାଗ୍ୟ ଯୋଜନାରେ ବିଜୁଳି, ରାସ୍ତା, ଶିକ୍ଷା, ସେଥିରେ ଶିକ୍ଷାରେ ଜାତୀୟ ଶିକ୍ଷାନୀତି ଆଜି କାର୍ଯ୍ୟକାରୀ କରିବା ପାଇଁ ଆମେ ଯାଉଛୁ। ଏବଂ ସର୍ବୋପରି ଆୟୁଷ୍ମାନ ଭାରତ ଯୋଜନାରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆଜି ଆମେ ହେଲ୍ଥ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବା ଫଳରେ ଆଜି 29,000ରୁ ଅଧିକ ଡାକ୍ତରଖାନାରେ ଓଡ଼ିଶା ବାହାରରେ ସେମାନଙ୍କୁ ମାଗଣାରେ ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏ ରାଶିରେ ଚିକିତ୍ସାର ସୁବିଧା ଉପଲବ୍ଧ କରାଇବାର କାମ ଆଜି ଆମ ସରକାର କରୁଛନ୍ତି। ଆଜି ସୁଭଦ୍ରା ଯୋଜନାରେ ମଧ୍ୟ ଆଉ 2 ଲକ୍ଷ ମହିଳାଙ୍କୁ, ସେମାନଙ୍କୁ ଦୁଇଟି କିସ୍ତିକୁ ଏକାଥରେ ଆଜି ବର୍ତ୍ତମାନ ଦିଆଯିବ। ଆଉ ଗୋଟିଏ ମିନିଟ୍ ପରେ ସେମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା 2 ଲକ୍ଷ ମହିଳାଙ୍କୁ ଦିଆଯିବ। ଆଉ ସେମାନଙ୍କୁ 1 କୋଟି ମହିଳା ତାଲିକାରେ ଯୋଗ କରାଯିବ। ସେମାନଙ୍କୁ ବର୍ତ୍ତମାନ ଠନ୍ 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 କରି ଏକାଥରେ 10,000 ଟଙ୍କା ଦିଆଯିବ। ଆଉ ଯୋଉଥିପାଇଁ କି ଆଗାମୀ ଦିନରେ ଲାଖପତି ଦିଦି ହେବାରେ ଆହୁରି ଆମକୁ ଅଧିକ ସୁଯୋଗ ଆଣିବ ଏବଂ ସଶକ୍ତକରଣ କରିବାରେ ପ୍ରମୁଖ ଭୂମିକା ନେବ। ମା ମାନଙ୍କୁ ଏବଂ ମୋର ବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ ଆଜି ସାରା ଓଡ଼ିଶାରେ ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ ଯାଇ ମଧ୍ୟ ଆମେ north Odisha development council, south Odisha development council ଏଭଳି ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ ଆଜି କରିକିରି ଆଜି ସାରା ଓଡ଼ିଶାକୁ ଆଜି ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ନିରନ୍ତର ଭାବରେ କାମ କରୁଛୁ। ବନ୍ଧୁଗଣ, ମୁଁ ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଏ ଯୋଜନା, ଏହାକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ, ସମାଜର ସବୁ ବର୍ଗର ସବୁ ଲୋକଙ୍କୁ ଆମ ସରକାର ସାହାଯ୍ୟ କରିବା ପାଇଁ ଏବଂ ପଞ୍ଚାୟତକୁ ସମୃଦ୍ଧ କରିବା ପାଇଁ, ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଜି ଆମକୁ ଯେଉଁ ସୁଯୋଗ ଆସିଛି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ମୁଁ ଆପଣମାନଙ୍କୁ ପରିଶେଷରେ ଧନ୍ୟବାଦ ଦେଉଛି। ବହୁତ ଖରା ବି ଅଛି, ଆପଣମାନେ ବହୁତ କଷ୍ଟ କରି ଆସିଛନ୍ତି ମଧ୍ୟ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ଯେଉଁ ଏ ପଞ୍ଚାୟତରାଜ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏବଂ ସେଥିରେ ଆପଣମାନେ ସାମିଲ ହେଇଛନ୍ତି, ପ୍ରତ୍ୟେକ ଗ୍ରାମବାସୀଙ୍କର ଅଧିକାର, ପ୍ରତ୍ୟେକ ଗ୍ରାମର ସମସ୍ୟାର ସମାଧାନ କରିବା ପାଇଁ ବଡ଼ ଅଧିକାର ଯେଉଁ ଆପଣମାନଙ୍କୁ ଦିଆଯାଇଛି ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ, ଗ୍ରାମ ସଭା, ପଲ୍ଲୀ ସଭା, ଏ ଗ୍ରାମ ସଭା ଓ ପଲ୍ଲୀ ସଭାକୁ ଆଜି ଆମ ସରକାର ସେଇ ଗ୍ରାମରେ, ସେଇ ପଲ୍ଲୀରେ ବସିକରି ଗ୍ରାମ ସଭା, ପଲ୍ଲୀ ସଭା ହେବ। ସେଇଠି ଆପଣମାନେ ନିଷ୍ପତ୍ତି ନେବେ ଏବଂ 10,000 କୋଟି ଟଙ୍କାର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାକୁ ସେଇଠି ଆପଣମାନେ ସଂକଳିତ କରିବେ, ସେଇଠି ଆପଣମାନେ ନିଷ୍ପତ୍ତି ନେବେ ଏବଂ ଆପଣମାନେ ସମସ୍ତ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଗୋଟାଏ ଗାଁର ଉନ୍ନତିକୁ ଆପଣମାନେ ନିଜେ ଦାୟିତ୍ୱ ନେବେ। ଏ ପ୍ରକାରର ଶାସନ ବ୍ୟବସ୍ଥା ଭିତରେ ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଆଜି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ଏଠି ଆସିଥିବାରୁ ଏବଂ ଆମ ସରକାର ଏଥିପାଇଁ ବିଶ୍ୱାସ ଏବଂ ଭରସାର ସେତୁବନ୍ଧଟିଏ ହୋଇ ଆପଣମାନଙ୍କର ସହିତ ସଙ୍ଗରେ ଛିଡ଼ା ହେଇ ଆଗାମୀ ଦିନର ସଂକଳ୍ପକୁ ଏବଂ ଆମର ଯେଉଁ ଭିଜନ ଅଛି 2036 ଏବଂ 2047, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା ଏବଂ ନିରନ୍ତର ଭାବରେ କାମ କରି ଆମେ ଆମ ଅଞ୍ଚଳକୁ ସଶକ୍ତ କରିବା। ଏତିକି ହିଁ ଆଜି ପାଇଁ ମୁଁ ଆପଣମାନଙ୍କ ପାଖରେ ମୋର ଦୁଇ ଶବ୍ଦ ରଖିକି ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।